ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜେଏସ୍ ଓଡ଼ିଶାକୁ। ସୁଭଦ୍ରା ନିୟମରେ ହେଲା ବଡ଼ ପରିବର୍ତ୍ତନ, ବଡ଼ ଅପଡ଼େଟ୍ ଦେଲେ ସରକାର। ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଖବର। 3 ଦିନ ଭିତରେ ଦୁଇଥର ମିଳିବ ଟଙ୍କା, ଡବଲ କିସ୍ତି ପାଇବେ ହିତାଧିକାରୀ। ଏନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 6 ତାରିଖରେ, ଅର୍ଥାତ୍ ଆସନ୍ତାକାଲି ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଆଉ ତାପରେ ପୁଣି ଦିନକ ପରେ ଆଉ ଥରେ ମିଳିବ ସୁଭଦ୍ରା ଟଙ୍କା। ମାତ୍ର 3 ଦିନ ଭିତରେ ଦୁଇ ଦୁଇ ଥର ଟଙ୍କା ପାଇବେ ହିତାଧିକାରୀ, ଅର୍ଥାତ୍ 10,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ସୁଭଦ୍ରା ସ୍କିମ୍ ମହିଳାଙ୍କ ପାଇଁ ସୁବିଧା ପାଇଁ ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଯୋଜନା ସହାୟତା ମିଳିବାକୁ ଯାଉଛି। ଚଳିତ ମାର୍ଚ୍ଚ 6 ତାରିଖରେ ପ୍ରଥମ କିସ୍ତି ଏବଂ ମାର୍ଚ୍ଚ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 1 କୋଟି ପାର ହୋଇଥିଲା ବେଳେ ମାର୍ଚ୍ଚ 8 ତାରିଖରେ ଏକାବେଳକେ ସମସ୍ତ ଖାତାକୁ ଟଙ୍କା ଯିବ ବୋଲି ସରକାର ସୂଚନା ଦେଇଛନ୍ତି। ଏହାଦ୍ୱାରା 1 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ। ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୁଧବାର କହିଛନ୍ତି, ଆମର ସୌଭାଗ୍ୟ ଯେ ଆମେ କୋଟିଏ କହିଥିଲୁ, ଏବେ ଗାଁର ସୁଭଦ୍ରାମାନେ ଆମକୁ ପ୍ରସ୍ତୁତ କରିଦେଲେ। ଆମେ ଏହା ଆମେ ଆମେ ପୂର୍ବରୁ 98 ଲକ୍ଷ ଦେଇଥିଲୁ, ତେଣୁ ଆସନ୍ତା 6 ତାରିଖରେ ଯାହା ବାକି ଅଛି ସେ ଟଙ୍କା ଦେବୁ। ଏବେ ସୁଭଦ୍ରା ମ୍ୟାଜିକ୍ ନମ୍ବର କୋଟିଏରୁ ଉର୍ଦ୍ଧ୍ୱକୁ ଛୁଇଁବ। ଏନେଇ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ଭିଡ଼ିଓଟି ଯଦି ଭଲ ଲାଗିଲା ତ ଲାଇକ୍ କରିବେ ଆଉ ଡେଫିନେଟଲି ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।